ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ଆପଣମାନେ ସବୁକିଛି ଦେଖିପାରିବେ ଆଉ ସବୁକିଛି ଜାଣି ବି ପାରିବେ। ତ ଆପଣମାନେ ଯେଉଁ ଏ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଏକାଦଶୀ ଦିନର ଭିଡ଼ିଓ। ମୁଁ ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଲେଟ୍ରେ ପକାଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି, କାହିଁକି ନା ସେଦିନ ଏକାଦଶୀ ମେଳା ଥିଲା ଆଉ ଆମେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ। ଏଠି ବହୁତ ସାରା ଭିଡ଼। ଏତେବେଳକୁ ମୁଁ ଯେତେବେଳେ ବୁଲୁଥିଲି, ସେତେବେଳେ 4:30 ହେଇଯାଇଥିଲା। ତ ବହୁତ ସାରା ଭିଡ଼ ହେଇଥିଲା। ଏବେ ତ କମ୍। ଯେତେବେଳେ ସନ୍ଧ୍ୟା ବେଳକୁ ଆପଣମାନେ ଦେଖିବେ, ବହୁତ ସାରା ଭିଡ଼। ତ ଏଠି ଏଇ ଯେଉଁ ଦୋକାନଟି ଆପଣମାନେ ଦେଖୁଛନ୍ତି, ସେଠି ହରେକ ମାଲ 5 ଟଙ୍କାରୁ 20 ଟଙ୍କା ଭିତରେ ପଡ଼ିଥିଲା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ସେଠି ବିକ୍ରି ହେଉଥିଲା। ତ ବହୁତ ସୁନ୍ଦର ଜିନିଷ ଏଠି ସବୁ ବିକ୍ରି ହେଉଛି, କିନ୍ତୁ ଆମେ ତ ଏବେ ଦର୍ଶନ କରିବାକୁ ଯିବୁ, ତ ସେଥିପାଇଁ କୌଣସି ଜିନିଷ ଆମେ ବର୍ତ୍ତମାନ କିଣି ନଥିଲୁ। ତ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଇଏ ହେଉଛି ମନ୍ଦିର ସାମ୍ନା। ତ ବହୁତ ସୁନ୍ଦର ଫୁଲରେ ସଜିଆ ହେଇଥିଲା। ଆମେ ଏଠି ଭୋଗ କିଣିବାକୁ ଆସିଥିଲୁ। ଏଠି 80 ଟଙ୍କାର ଆମେ ଭୋଗ କିଣିଥିଲୁ। ଆପଣମାନେ ପ୍ରତ୍ୟେକ ମନ୍ଦିରରେ ଦେଖିଥିବେ, ଖଇ, ଖଜା ଏସବୁ ଭୋଗ କରାଯାଏ। ଏ ମନ୍ଦିରରେ କିନ୍ତୁ ଚୂଡ଼ା ଘସା ଭୋଗ କରାଯାଏ। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି କି ଚୂଡ଼ା ଘସା ବି ଭୋଗ ହେଉଛି ମନ୍ଦିର ସାମ୍ନାରେ, ମାନେ ମନ୍ଦିରରେ। ଆପଣମାନେ ଦେଖିବେ, ମନ୍ଦିର ଭିତରେ ପୂଜାରୀମାନେ ସବୁ ବସିକିରି ଭୋଗ କରୁଥିବେ। ତ ବହୁତ ଖୁସି ଲାଗିଥିଲା ଦେଖିକି, ମାନେ ଫାଷ୍ଟ ଟାଇମ୍ ଦେଖିଲି ଯେ ଚୂଡ଼ା ଘସା ବି ମନ୍ଦିରରେ ବି ଭୋଗ ହେଉଛି। ବହୁତ ଭଲ ଲାଗିଥିଲା। ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାଟାକୁ ବହୁତ ସୁନ୍ଦର ଭାବରେ ସଜିଆ ମାନେ ସଜେଇଛନ୍ତି। ଯେମିତିକି ଆପଣ ଏ ମନ୍ଦିରକୁ ଦେଖିଲେ ଆପଣମାନଙ୍କୁ ଏମିତି ଲାଗିବ ଯେମିତି ପୁରୀ, ଯେମିତି ଆପଣମାନେ ପୁରୀ ଗଲାବେଳେ ସିଂହଦ୍ୱାର ଦେଇ ଏଣ୍ଟ୍ରି କରନ୍ତି, ତ ଏମିତି ସବୁ ଯେମିତି ପୁରୀ, ବିଲକୁଲ ପୁରୀ ମନ୍ଦିର ଭଳିଆ। ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିରଟାକୁ ବହୁତ ଭଲସେ ଦେଖେଇଛି। ତ ବିଲକୁଲ ପୁରୀ ମନ୍ଦିର। ଆଉ ଏପଟ ସାମ୍ନାରେ ଯେଉଁ ଅଛି, ସେଇଟା ହେଉଛି ଶିବ ମନ୍ଦିର। ତ ଆମେ ମନ୍ଦିର ଭିତରେ ପଶି ଯାଇଥିଲୁ, କିନ୍ତୁ ବହୁତ ଭିଡ଼ ଥିଲା, ଧାଡ଼ି ଲାଗିଥାଏ। ତ ଆମେ ବି ଗଲୁ ଧାଡ଼ିରେ ଠିଆ ପାଇଁ, କିନ୍ତୁ ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼, ଧାଡ଼ି କେଉଁଠୁ କେଉଁ ଯାଏଁ ଲମ୍ବିଛି। ଆମେ ତ ଯାଇକି ପୁରା ଲାଷ୍ଟରେ ହିଁ ଠିଆ ହେଲୁ। ଦେଖିପାରୁଥିବେ, ଧାଡ଼ି କେଉଁଠୁ କେଉଁ ଯାଏଁ ଲାଗିଛି। ଏଠି ଯେତିକି ଲୋକ ଦର୍ଶନ ପାଇଁ ଠିଆ ହେଇଛନ୍ତି, ଆମେ ଏଠି ଠିଆ ହେଇଥିଲୁ, 5:30 ହେଇଯାଇଥିଲା। ତ ମିନିମମ୍ ଦର୍ଶନ କଲା ବେଳକୁ ସନ୍ଧ୍ୟା 7ଟା ନହେଲେ 8ଟା ହେଇଯିବ। ତ ଦେଖିପାରନ୍ତୁ, ଆମେ ଆଗକୁ ଦର୍ଶନ କରିପାରୁଛୁ କି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଦର୍ଶନ କରିପାରିଲୁନୁ, କାହିଁକିନା ପହଡ଼ ପଡ଼ିଯାଇଥିଲା ଆଉ ଦର୍ଶନ ବି ହେଇପାରିଲାନି। ଆମେ ଧାଡ଼ିରୁ ବାହାରି ଯାଇଥିଲୁ। କିନ୍ତୁ ଭିଡ଼ିଓରେ ମୁଁ ବହୁତ ଭଲସେ ମନ୍ଦିର ଦେଖାଉଛି। ମନ୍ଦିର ସାମ୍ନା ଆଉ ଏ ମନ୍ଦିରକୁ ଏମିତି ଦେଖିଲେ ଲାଗିବ ଯେମିତି ପୁରୀ ମନ୍ଦିର। ଏପଟ ସାମ୍ନାରେ ଶିବ ମନ୍ଦିର ଆଉ ମନ୍ଦିର ବହୁତ ଭଲସେ ଦେଖେଇଛି, କିନ୍ତୁ ଆମେ ଦର୍ଶନ ଭଗବାନଙ୍କର କରିପାରିଲୁନି। ଏଠି ଭିଡ଼ିଓ ମାଧ୍ୟମରେ ମୁଁ ତ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ହେଇଯାଇଥିଲା ଆଉ ଏତେ ସମୟ ବି ଧାଡ଼ିରେ ଠିଆ ହେବା ଆମ ପାଇଁ ସମ୍ଭବ ହୋଇପାରିଲାନି। ଆମେ ଘଣ୍ଟେ ଅପେକ୍ଷା ପରେ ଧାଡ଼ିରୁ ବାହାରିଗଲୁ। ସେତେବେଳକୁ ପହଡ଼ ପଡ଼ିଯାଇଥାଏ, ଭଗବାନଙ୍କର କିଛି ଗୋଟେ ବେଶ ହେଉଥିଲା। ଆଉ ଆପଣମାନେ ଯେଉଁ ଏଠି ଭିଡ଼ିଓ ଦେଖୁଛନ୍ତି, ଜଣେ ମାଉସୀ ବସିକି ଏଇଠି, ମାନେ ଏକାଦଶୀ ବୋଲି ମାଉସୀ ବସିକି ଏଇଠି ଭଗବତ ଗୀତା ପାଠ କରୁଥିଲେ। ବହୁତ ଖୁସି ଲାଗିଲା ଦେଖିକି ଯେ ମାଉସୀ ବି ଏ ମାନେ ଏ ବୟସରେ ବି ଦିନ ସାରା ଭଗବାନଙ୍କୁ ଟାଇମ୍ ଦେଇପାରୁଛନ୍ତି, ଭକ୍ତି କରିପାରୁଛନ୍ତି। ଇଏ ମାନେ ଲୋଭ, ମୋହ, ମାୟା, କାମନା, ବାସନା ଦୁନିଆରେ ବି ମାନେ ମାଉସୀ ଏତେ ସୁନ୍ଦର ଭାବରେ ବସିକି ସେଠି ଗୀତା ପାଠ କରୁଥିଲେ। ଦେଖିକି ବହୁତ ଖୁସି ଲାଗିଲା। ଆମେ ତ ପାପି କହିବାକୁ ଗଲେ, ଆମେ ବି ଏତେ ଟାଇମ୍ ଦେଇପାରୁନୁ, ମାନେ ସମୟ ବି ଦେଇପାରୁନୁ, ଭକ୍ତି ବି କରିପାରୁନୁ। କିନ୍ତୁ ମାଉସୀ ଜଣକ ବସିକି ସେଠି କେତେ ସୁନ୍ଦର ଭାବରେ ବସିକି ଦିନ ସାରା ଭଗବାନଙ୍କୁ ଟାଇମ୍ ଦେଉଥିଲେ। ଭଗବତ ଗୀତାଟାକୁ ତ ପୁରା ପଢ଼ି ହିଁ ଦେଇଥିଲେ ଆଉ ତାଙ୍କର 3-4 ପେଜ୍ ଖଣ୍ଡେ ଥିଲା ସରିବା ପାଇଁ। ଦେଖିକି ବହୁତ ଖୁସି ଲାଗିଥିଲା। ତ ଆପଣମାନେ ମନ୍ଦିରକୁ ଦେଖିପାରୁଥିବେ, ଆମେ ଧାଡ଼ିରେ ଠିଆ ହେଇ ହେଇ ବହୁତ ଟାଇମ୍ ଲାଗିଲା। ମିନିମମ୍ ଧାଡ଼ିରେ ଆମେ ଘଣ୍ଟେ ଠିଆ ହେବା ଭିତରେ ଯେତେବେଳେ ଶୁଣିଲୁ କି ପହଡ଼ ଏବେ ଖୋଲାଯିବନି, ଆମେ ଧାଡ଼ିରୁ ବାହାରି ଯାଇକି ମନ୍ଦିର ଚାରିଆଡ଼େ ପରିକ୍ରମା କରିଦେଇକି ଆମେ ବୁଲିଲୁ ଆଉ ଭଗବାନଙ୍କ ପାଖରେ ଦୀପ ଲଗେଇଦେଲୁ। ଆଉ ଆମେ ଠିଆ ହେଇପାରିଲୁନୁ ଏତେ ସମୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ପହଡ଼ ସେତେବେଳକୁ ଖୋଲା 6:30 ହେଇଯାଇଥିଲା, ପହଡ଼ ଖୋଲା ହେଲା ନାହିଁ। ତ ଏତେ ସମୟ ଲେଟ୍ ହେଇଯାଇଥିଲା। ଆମେ ଛୋଟ ପିଲାକୁ ବି ସାଙ୍ଗରେ ନେଇକି ଯାଇଥିଲୁ, ତ ସିଏ ତ ଏତେ ସମୟ ରହିପାରିବନି। ତ ସେଥିପାଇଁ ଆମେ ମନ୍ଦିର ଚାରିଆଡ଼େ ପରିକ୍ରମା କରିକି ଆମେ ଆସିଯାଇଥିଲୁ। ଏଇଟା ହେଉଛି ଭଗବାନଙ୍କର ମାମୁଁ ଘର। ଏଠୁ ପ୍ରତ୍ୟେକ ବର୍ଷ ପୋଢ଼ୁଆଁ ଅଷ୍ଟମୀରେ ଏଠୁ ଭଗବାନଙ୍କ ପାଇଁ ଯାଏ ଭାର ଆଉ ଗାଁ ଗାଁ ବୁଲିକି ଗାଡ଼ି ବୁଲେ। ଯେଉଁମାନେ ଇଚ୍ଛା କରୁଥିବେ ଭଗବାନଙ୍କୁ ଯାଇକି ପୋଢ଼ୁଆଁ କରିବାକୁ, ତ ଏଠି ଯାଆନ୍ତି ସମସ୍ତେ ପୋଢ଼ୁଆଁ କରିବାକୁ। ମାଗଣାରେ ନିଆଯାଏ ତାଙ୍କୁ ଗାଡ଼ିରେ ପୋରୁହାଁ କରିବା ପାଇଁ। ତ ଏଇଠୁ ଭଗବାନଙ୍କ ପାଇଁ ପୋରୁହାଁ ଅଷ୍ଟମୀରେ ଯାଏ ଭାର ଅଷ୍ଟମୀ କରିବା ପାଇଁ ଜଗନ୍ନାଥକୁ ପୁରୀ ଯାଏ। ଏଇଠୁ ଭାର ଯାଏ ପୁରୀକୁ। ତ ଯଦି ବି କିଏ ଜାଣିଥିବେ, ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏଇଠୁ ଯାଏ କି ନାହିଁ। ଏଇଠୁ ହିଁ ଯାଏ। ଏ ଜାଗାର ନାଁ ହେଉଛି ମାଧବ। ପ୍ରତ୍ୟେକ ବର୍ଷ ଏଇଠି ଏକାଦଶୀରେ ମେଳା ହୁଏ। ଏଠି ଭଗବାନଙ୍କର ଯେଉଁ ସନ୍ଧ୍ୟାବେଳେ ଆଳତି ହେଇକି ଏଠି ସବୁ ବହୁତ ସୁନ୍ଦର ବାଗରେ ଘଣ୍ଟ ବଜେଇକି ନେଇକି ଯାଉଥିଲେ। ମୁଁ ଯେତିକି ଶୁଣିଲି, ଜାଣିଲି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି ଯେ ଏଠୁ ପୋରୁହାଁ ହେବା ପାଇଁ ଭଗବାନଙ୍କ ଏଇଟା ହେଉଛି ଭଗବାନଙ୍କ ମାମୁଁ ଘର। ଏଠୁ ପୋରୁହାଁ ଅଷ୍ଟମୀରେ ଭାର ଯାଏ। ତ ଯଦି ଆପଣମାନେ କିଛି ଭଲସେ ଏ ମନ୍ଦିର ବିଷୟରେ ଜାଣିଥିବେ, ତ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣେଇବେ। ତ ମୁଁ ଯେତିକି ଶୁଣିଲି, ଜାଣିଲି, ଜଣେଇଲି। ଯଦି କିଛି ଭୁଲ କହିଥିବି, ତ ମୋତେ କ୍ଷମା କରିବେ। ଆଉ ଗୋଟେ ଭଲ କଥା ହେଉଛି, ଏ ମନ୍ଦିର ଭିତରେ ଅଛନ୍ତି ଗରୁଡ଼ ଦେବତା। ଆମେ ତ ମନ୍ଦିର ଭିତରେ ଦର୍ଶନ କରିପାରିଲୁନୁ। ମାନେ 7ଟା ହେଇଯାଇଥିଲା ବି ଦର୍ଶନ କରିପାରିନଥିଲୁ। ତ ଏତେ ସମୟ ଅପେକ୍ଷା ପରେ ଆମେ ଆଉ କେତେ ଆଉ ଠିଆ ହେଇଥାନ୍ତୁ? ତ ସେଥିପାଇଁ ଛୋଟ ପିଲାକୁ ନେଇକି ଯାଇଥିଲୁ, ତ ବାହାରିକି ଆଇଲୁ ହେରି। ତ ବହୁତ ଭଲ। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ଚାରି ଛକରେ ଆପଣମାନେ ଓହ୍ଲେଇ ପଡ଼ିବେ। ହୁଏତ ଚାରି ଛକ ପଟେ ବି ବାଟ ଅଛି, ତୁଳସୀପୁର ପଟେ ବି ବାଟ ଅଛି। ଆଉ ସେଇ ଗାଁ ଭିତରେ ଗୋଟେ ମାଧବ ବୋଲି ଗୋଟେ ଗାଁ ଅଛି, ସେଇଠି ଏଇ ମନ୍ଦିରଟା। ଯିଏ ଜାଣିଥିବେ ତ ଜାଣିଥିବେ, ଯଦି ଯିଏ ନ ଜାଣିଛନ୍ତି, ପଚାରିକି ବି ଆପଣମାନେ ଯାଇକି ପହଞ୍ଚି ପାରିବେ। ଆଉ ବହୁତ ସୁନ୍ଦର ଜାଗା। ଯେମିତି ପୁରୀ ମନ୍ଦିର ଦେଖୁଛନ୍ତି, ବିଲକୁଲ ଠିକ୍ ସେମିତି ଆପଣମାନେ ଯାଇକି ଦର୍ଶନ କରିପାରିବେ, ଭଗବାନଙ୍କୁ ଦେଖିପାରିବେ, ଭୋଗ ଲଗାଇ ପାରିବେ। ଏଠି ଭୋଗ ଲଗାଯାଏ ଚୂଡ଼ା ଘସା। ଆଉ ଏଠି ମୁଁ ବୁଲି ସାରିକି ମୋତେ ବହୁତ ପସନ୍ଦ ଲାଗିଥିଲା ଏ ମଙ୍ଗଳା ମାଆଙ୍କ ଫଟୋ, ତ ମୁଁ କିଣିକି ଆଣିଥିଲି। ମାତ୍ର 20 ଟଙ୍କା ନେଇଥିଲେ। ତ ବହୁତ ଭଲ ଲାଗିଥିଲା। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଜିନିଷ ବି ଏଠି ପଡ଼ିଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ପ୍ରତ୍ୟେକ ବର୍ଷ ହେଉଛି, ଆପଣମାନେ ଆସିପାରିବେ। ତ ବହୁତ ସୁନ୍ଦର ଫଟୋ ସବୁ ଏଠି ବିକ୍ରି ହେଉଥିଲା। ମୋତେ ତ ଇଚ୍ଛା ହେଉଥିଲା ସବୁ କିଛି ଆଣିବା ପାଇଁ, କିନ୍ତୁ ପସିବୁଲ୍ ନୁହଁ। ଘରେ ବି ଫଟୋ ବହୁ ଅଛି, କିନ୍ତୁ ଏ ମଙ୍ଗଳା ଫଟୋ, ମଙ୍ଗଳାଙ୍କ ଫଟୋ ନଥିଲା, ତ ମୁଁ ସେଥିପାଇଁ ଆଣିଲି। ଆଉ ଏଠି ବହୁତ ସାରା କଣ୍ଢେଇ ବିକ୍ରି ହେଉଥିଲା, ଖେଳନା ଛୋଟ ଛୋଟ ପିଲାଙ୍କର। ତ ମୋ ବୟସ ବି ବଡ଼ ହେଲେ ବି ମୋ ମନ ହେଉଛି ଛୋଟ ପିଲାଙ୍କ ଭଳିଆ। ଏଠି ଯେଉଁ ଆପଣମାନେ କଣ୍ଢେଇ ଦେଖୁଛନ୍ତି, ମୁଁ ସେ କଣ୍ଢେଇ ଦେଖିକିରି ଏଇ ହ୍ୱାଇଟ୍ କଲର୍ କଣ୍ଢେଇଟା ମୋତେ ପସନ୍ଦ ଆସିଲା। ମୁଁ ସେଇ ହ୍ୱାଇଟ୍ କଲର୍ କଣ୍ଢେଇଟାକୁ ହିଁ ନେଇକି ଘରକୁ ଆସିଥିଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଭିଡ଼ିଓରେ ବି ଦେଖାଉଛି। ଏଠି ଛୋଟ ଛୋଟ ପିଲା ବସିକି ଦୋଳିରେ ଖେଳୁଥିଲେ, ବହୁତ ଭଲ ଲାଗୁଥିଲା। କେମିତି ବସିଛନ୍ତି କେଜାଣି, ମୁଁ ତାକୁ ଦେଖିକି ମୋ ମୁଣ୍ଡ ହିଁ କ'ଣ ହେଇଗଲା। ମୁଁ ଆଉ ଅନେଇଲିନି ସେପଟକୁ। ତ ଏଠି ଛୋଟ ଛୋଟ ପିଲା ସବୁ ଖେଳୁଥିଲେ। ଏଠି ବହୁତ ସାରା ଜିନିଷ ବି ବିକ୍ରି ହେଉଥିଲା। କେବେ ଆସନ୍ତୁ। ପ୍ରତ୍ୟେକ ବର୍ଷ ହେଉଛି ଏକାଦଶୀରେ। ଆପଣମାନେ ଆସିପାରିବେ, ବୁଲିକି ଯାଇପାରିବେ। ବହୁତ ଭଲ ଜାଗା, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କିଛି ପାରିଲି ଦେଖାଇ ପାରିଲି, ଆଉ ଯେତିକି କିଛି ପାରିଲି କହିପାରିଲି। ତ ରହୁଛି, ଜୟ ଜଗନ୍ନାଥ।